ପରିଚୟ ଦେଇଛି କାଠରେ ତିଆରି କଳାକୃତି। ବେଳେବେଳେ କାଠମୂର୍ତ୍ତି ବି ଅନେକ କଥା କୁହେ ଓ ଜୀବନ୍ତ ହୋଇଉଠେ। ଏହିଭଳି ନିର୍ଜୀବ ବସ୍ତୁକୁ ବିଭିନ୍ନ ରୂପରଙ୍ଗ ଦେଇ ସୁନ୍ଦରତାର ରୂପ ଦେବା କେବଳ କାରିଗରଙ୍କ ଦ୍ୱାରା ସମ୍ଭବ। ସେହିପରି ଜଣେ କାରିଗର ହେଉଛନ୍ତି କଟକ ବଡ଼ମ୍ବା ମାନପୁର ଗାଁର କାଠ କାରିଗର ଗନ୍ଧର୍ବ ମହାରଣା। ଋତୁ ଅନୁଯାୟୀ ଏଠାରେ କାଠରେ ପ୍ରସ୍ତୁତ ହୁଅନ୍ତି ଦେବାଦେବୀ ଓ ଅନ୍ୟାନ୍ୟ ମୂର୍ତ୍ତି। ପ୍ଲାଷ୍ଟିକ୍ ଯୁଗରେ ହଜିଯାଉଥିବା କଳାକୁ ବଞ୍ଚାଇ ରଖିଛନ୍ତି ଏହି ପରିବାର। ଋତୁ ଅନୁଯାୟୀ ଏଠାରେ ଦେବାଦେବୀଙ୍କର ମୂର୍ତ୍ତି କରନ୍ତି କାରିଗର। ଆଗକୁ ଖୁଦୁରୁକୁଣୀ ଓଷା ଆସୁଥିବାରୁ କାଠ ନିର୍ମିତ ଭାଲୁକୁଣୀ ଓ ମଙ୍ଗଳା ମୂର୍ତ୍ତିକୁ ସମସ୍ତେ ଆଦର କରନ୍ତି ଓ ବଜାରରେ ଏହାର ଚାହିଦା ମଧ୍ୟ ଅଧିକ ରହିଛି। ତେବେ ଏହି ଋତୁରେ 500ରୁ ଉର୍ଦ୍ଧ୍ୱ କାଠ ନିର୍ମିତ ଭାଲୁକୁଣୀ ଓ ମଙ୍ଗଳା ମୂର୍ତ୍ତି କରି ବିକ୍ରି କରନ୍ତି ଗନ୍ଧର୍ବ। ସେହିପରି ଅନ୍ୟ ସମୟରେ କାଠରେ ଗଣେଶ, ରାଧାକୃଷ୍ଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ଶିବ ଠାକୁରଙ୍କ ଭଳି ଅନେକ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସୁନ୍ଦର ସୁନ୍ଦର ପଟି ଗଢୁଛନ୍ତି ଏହି କୁଶଳୀ କାରିଗର। ମୂର୍ତ୍ତି ତର ଏଇ ଭାଲୁକୁଣୀ ମଙ୍ଗଳା ହେକା ସବୁ ତିଆରି କରୁଛୁ ଆଉ, ଜଗନ୍ନାଥ ହେକା ତିଆରି କରୁଛୁ ଆଉ, ପରିବାର ମିଶିକି ସମସ୍ତେ କାଠରେ ତିଆରି କରୁଛୁ ଆଉ। ଏଇ ବିକ୍ରି ଜଗନ୍ନାଥ ହେଉଛି, ଏଇ ଭାଲୁକୁଣୀ ମଙ୍ଗଳା ମୂର୍ତ୍ତି ପଟି ଭାଲୁକୁଣୀ ସବୁ ହେଉଛି ଆଉ। ଏଇଟା ମଙ୍ଗଳାଟା 550 ଆଉ ଭାଲୁକୁଣୀ 300 ନାଖେ ଆଉ। ଆମ ପରିବାର ନାକିକି ଆମର ମୂର୍ତ୍ତି ତିଆରି କରୁଛୁ ଆଉ, ସମସ୍ତେ ଏଥିରେ ନ ନାଗିଲେ ବି ମୂର୍ତ୍ତିଟେ ବି ହେଇପାରୁନି ଆଉ। ଏତେ ନା ସେ କିଛି ବି ଆମେ ସରକାରୀ ତରଫରୁ ବି କିଛି ଗୋଟେ ପାଇବାର ବି ଆଦି ନାହିଁ। ଆମର ସାମାନ୍ୟ ଆସନ କାର୍ଡ଼ ବି ଗୋଟେ ବି ନାହିଁ। ଆମର ଏଇଥିରୁ କଲେ ଏଇଥିରୁ ଯାହା ଆମ ପରିବାର ଆମେ ଚଳୁଛୁ। ତେବେ ମହାରଣା କାରିଗର ଶିଳ୍ପୀର ନିହାଣ ସ୍ପର୍ଶରେ ଜୀବନ୍ତ ହୁଏ କାଠରେ ତିଆରି ହେଉଥିବା ବିଭିନ୍ନ କଳା। କାହିଁ କେଉଁ ପୁରୁଷରୁ ପାରମ୍ପରିକ କଳାକୁ ବଞ୍ଚାଇ ରଖିଛନ୍ତି ବଡ଼ମ୍ବା ମାନପୁର ଗାଁର ମହାରଣା ପରିବାର। ନିର୍ଜୀବ କାଠ ଦେହରେ ସୂକ୍ଷ୍ମ ଖୋଦେଇ କରି ନିଜର କଳା ଜାଦୁରେ ପ୍ରକାଶ କରି ଆସୁଛନ୍ତି ଏହି ପରିବାର। ଏଠାରେ ମୁଖ୍ୟତଃ ଶାଗୁଆନ କାଠଗଣ୍ଡି ଓ ଚେରରୁ ସୁନ୍ଦର ସୁନ୍ଦର ମୂର୍ତ୍ତି ଓ ପ୍ରତିମୂର୍ତ୍ତି ସବୁ ତିଆରି କରାଯାଇଥାଏ। ଗଣେଶ, ଲକ୍ଷ୍ମୀ, ହାତୀ, ଷଣ୍ଢ ଇତ୍ୟାଦି ବହୁ ପ୍ରକାର କାଠମୂର୍ତ୍ତି ନିର୍ମାଣ କରିଥାନ୍ତି। କାଠକୁ ଖୋଦେଇ କରି ଗନ୍ଧର୍ବ ଓ ତାଙ୍କ ବାପା ମୁରଲୀଧର ମହାରଣା ସୁନ୍ଦର ସୁନ୍ଦର ପ୍ରତିକଥା କହୁଥିବା କାଠର ମୂର୍ତ୍ତି ଗଢୁଛନ୍ତି, ଯାହା ବଜାରରେ ମଧ୍ୟ ବେଶ ଚାହିଦା ରହିଛି। ସାରା ଜୀବନ ଏହି କାମକୁ ବୃତ୍ତି କରିଥିବା କାରିଗରଙ୍କୁ ଯଦି ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ କିମ୍ବା ଆଧୁନିକ ଯନ୍ତ୍ରପାତି ମିଳେ ସେ ଆହୁରି ଲାଭବାନ ହେବେ ବୋଲି ପ୍ରକାଶ କରିଛନ୍ତି। ମୁଁ ପାଖାପାଖି 40-45 ହେଲା ତିଆରି କଲାଣି କାଠରେ ଯେକୌଣସି ମୂର୍ତ୍ତି, ଖେଳଣାଠୁ ଧରିକିରି ଛୋଟ ମଙ୍ଗପୁର ମାଟି କଣ୍ଢେଇଠୁ ଧରିକିରି ଖେଳ ଦାନଯାତ୍ରାରେ ସବୁ ତିଆରି ହେଉଛି, ବରାଦ ଦେଲେ ବି ତିଆରି ହେଉଛି, ଏଇଥିରେ ପରିବର୍ତ୍ତନ ହେଉଛି। ଆମର ରେସନ କାର୍ଡ଼ ଫେସନ କାର୍ଡ଼ କିଛି ନାହିଁ ଆଉ। ଦାମ ସବୁ ଅଛି ଜଗନ୍ନାଥ ସେଠି ଯାକ 1500 ଆଉ ରଥ ଗୁଡ଼ାକ ହେଉଛି 100 ମୟର ଗୋଟାକ ହେଉଛି 50 ଏମିତି ସବୁ କିସମରେ ଖେଳଣା ଗୋଟାକ ହେଉଛି ମାନେ 20 ଧରିକିରି ସବୁ ଅଛି ଆଉ। ଏବେ ଏଇନେ ଖୁଦୁରୁକୁଣୀ ସିଷ୍ଟମ ତ ଆଉ ଏଇନେ ମଙ୍ଗଳା ଆଉ ଭାଲୁକୁଣୀ ଖୁଦୁରୁକୁଣୀ ପଟି ଏସବୁ ତିଆରି ହେଉଛି ଆଉ। ପ୍ରତ୍ୟା ମହାରଣା ଘର ମାନପୁର ଏଇ ଭାଲୁକୁଣୀ ଜଗନ୍ନାଥ ସବୁ ମୂର୍ତ୍ତି ତିଆରି ହେଉଛି ଆଉ, କାଠର ଖେଳଣା ଧରିକି ଆଉ, ପଟି ପଟି ଇତ୍ୟାଦି ଆଉ। ହଁ ସବୁ ମୂର୍ତ୍ତି କି ନେଇକି ପଇସା ଆଉ। କାଠ କାରିଗରୀ କରୁଥିଲେ ମଧ୍ୟ ଏହି ପରିବାର ଏବେ ପର୍ଯ୍ୟନ୍ତ ରାସନ କାର୍ଡ଼ରୁ ବଞ୍ଚିତ ହୋଇ ରହିଛନ୍ତି। ତେବେ କେବେ ଗନ୍ଧର୍ବଙ୍କର ପରିବାରକୁ ସରକାରୀ ସହାୟତା ମିଳିବ ଓ ଅଧିକରୁ ଅଧିକ କାଠ ମୂର୍ତ୍ତି ପାଇଁ ସେ ପ୍ରୋତ୍ସାହିତ ହେବେ ତାହା ଦେଖିବାକୁ ବାକି ରହିଲା। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।